ଆରେ ଆରେ ଏ ବେଙ୍ଗଟା କଣ ବର୍ଷାରେ ଓଦା ହଉଛି? ଏ ବେଙ୍ଗ ଓଦା ହନା ଜର ହେଇଯିବ। ଏ ବେଙ୍ଗ ଓଦା ହନା। ଆରେ ଆରେ ତୁ ଡେଇଁକି କୁଆଡେ ଯାଉଛୁ? ରହ ରହ। ଦେଖେ ମୁଁ ଏ ବେଙ୍ଗଟା କୁଆଡେ ଯାଉଛି। ଆରେ ଆରେ ତୁ ଏଠି ଓଦା କାଇଁ ହେଲୁ? ଓହୋ ତୋ ଛୁଆ ପାଣିରେ ନାଚୁଛି ସେଥିପାଇଁ ତୁ ତାକୁ ଜଗିଛୁ। ଏ ଛୁଆ ବେଙ୍ଗ ପାଣିରେ ନାଚ ନା, ଜର ହେଇଯିବ। ଘରକୁ ଯା ହାରି। ଦେଖ ତତେ ତ ମା ଜଗିଛି, ଆଉ ତୋ ମାକୁ ଯଦି ଜର ହେଇଯିବ ଦି ଜଣ ଯାକ ମା ଛୁଆ ଜରରେ ପଡିବ। ଆରେ ହେ କଥା ଶୁଣୁ, କେଡେ ଅମାନିଆଣ୍ଡରେ ମୋ ବୋଉ ହେଇଥିଲେ ମତେ ମାରି ପକାନ୍ତା। ଇଏ ତ ଯେତେ ପର୍ଯ୍ୟନ୍ତ ନାଚୁଥିବ ମା ଏଇଠି ଥିବ। ରହ ମୁଁ ତତେ ବର୍ଷାରେ ଛତାଟା ଦେଖଉଛି, ତୁ ଛତା ତଳେ ରହ। ଆରେ ଆରେ ତୁ ନାକରୁ ତ ସିଙ୍ଘାଣି ବାହାରିଲାଣି। ଏ ବେଙ୍ଗ ମୋ ଗୋଡ କାଟିଲାଣି, ମୁଁ ଆଉ ବେଶୀ ସମୟ ଏଠି ରହିପାରିବିନି। ତୋ ଛୁଆ ନାଚୁଥାଉ, ତୁ ମୋ ସାଙ୍ଗରେ ଆମ ଘରକୁ ଆ, ମୁଁ ଚଦର ତଳେ ଶୋଇପଡିବୁ। ଦି ଜଣ ଯାକ ଘୋଡେଇ ହେଇକି ଶୋଇପଡିବା। ବେଙ୍ଗକୁ ପକେଟରେ ରଖି ଘରକୁ ନବାକୁ ପଡିବ, ନହେଲେ ବୋଉ ଦେଖିଲେ ମାରି ପକେଇବ। କିରେ ବଗୁଲା, ଦିନ ବେଳଟାରେ କଣ ଘୋଡେଇ ହେଇକି ଶୋଇଛୁ? ବଡ ଅଡୁଆ ହେଲା ବୋଉ ଜାଣି। ବୋଉଲ, ବେଙ୍ଗର ଛୁଆଟା ବର୍ଷାରେ ଓଦା ହେଉଥିଲା, ଆଉ ଏ ମା ବେଙ୍ଗ ତାକୁ କେତେ ମନା କଲା ସେ ଶୁଣିଲାନି। ମୁଁ ୟାକୁ ଯେତେ କହିଲି ବର୍ଷା ହେଲେ ଓଦା ହେଲେ ଥଣ୍ଡା ଜର ହବ, ଇଏ ବି ମୋ କଥା ଶୁଣିଲାନି। ଭାବିଲି ୟା ଛୁଆ ଯେତେ ସମୟ ପର୍ଯ୍ୟନ୍ତ ଓଦା ହେଉଥିବ ଇଏ ବି ସେମିତି ଓଦା ହେଉଥିବ। କିଛି ସମୟ ପରେ ୟା ନାକରୁ ସିଙ୍ଗାଣି ବାହାରିଲା, ସେଥିପାଇଁ ମୁଁ ମୋ ଛତାଟା ତାକୁ ଦେଲି। ତାକୁ ଛତାଟା ଦେଲୁ ଆଉ ତୁ ବର୍ଷାରେ ଓଦା ହେଲୁ ନାଇଁ? ହଁ ଯେ ଠିଆ ହେଇ ହେଇ ଗୋଡ କାଟିବାରୁ ୟାକୁ ସେଠାରୁ ଉଠାଇ ଆଣି ମୋ ଚଦରରେ ଶୁଆଇ ଦେଇଛି। ୟା ଛୁଆଟା କି ଅମାନିଆ କିଲୋ ବୋଉ, ମାକୁ ଥଣ୍ଡା ଜର ହେଲାଣି ତଥାପି ସିଏ ସେମିତି ପାଣିରେ ଡେଉଁଛି। ମୁଁ ତ ଏମିତି ଅମାନିଆ ହେଇଥିଲେ ତୁ ମତେ ପିଟି ପକେଇଥାନ୍ତୁ। ଆରେ ପାଗଳା, ବେଙ୍ଗକୁ ଥଣ୍ଡା ହୁଏନି ରେ, ସେମାନେ ବାହାରେ ରହନ୍ତି ଆଉ ବର୍ଷାର ମଜା ନିଅନ୍ତି। ଛାଡ ତାକୁ, ସେ ତା ଛୁଆ ପାଖକୁ ଯିବ। ଆରେ ଆରେ ମୁଁ ତ ଏକଥା ଜାଣିନଥିଲି। ଆରେ ବେଙ୍ଗ, ମୁଁ ତତେ ନେଇ ତୋ ଛୁଆ ପାଖେ ଛାଡ଼ିଦେବି। ତୋ ଛୁଆ ତତେ ନହେଲେ ଝୁରିବ, ଆଉ ତୋ ଛୁଆ ଝୁରୁଛି ବୋଲି ଭାବି ଭାବି ମୋ ବୋଉ ମତେ ଆଉ ଘରେ ରଖେଇଦବନି। ଆ ଯିବା। ପାଗଳାଟା।